ନମସ୍କାର ଓଡ଼ିଶା। ଜାପାନ ସହ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବକ୍ତବ୍ୟ ବର୍ତ୍ତମାନ ବେଶ୍ ଚର୍ଚ୍ଚାରେ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କୁ ନିଜର ସାନ ଭଉଣୀ ବୋଲି କହିଛନ୍ତି। ସେ କହିଥିଲେ, ଉଭୟଙ୍କ ମଧ୍ୟରେ କେବଳ ସରକାରୀ ସମ୍ପର୍କ ନୁହେଁ, ବରଂ ପରସ୍ପର ପ୍ରତି ଭରସା ଓ ସମ୍ମାନର ସମ୍ପର୍କ ମଧ୍ୟ ରହିଛି। କିନ୍ତୁ ଏହା କେବଳ ଏକ ଭାବପ୍ରବଣ କଥା ଥିଲା ନା ଏହା ପଛରେ ଆହୁରି କିଛି କାରଣ ରହିଛି? ଆସନ୍ତୁ ସମଗ୍ର ଘଟଣାକୁ ସହଜ ଭାଷାରେ ବୁଝିବା। ବାସ୍ତବରେ ନିକଟରେ ଭାରତ ଜାପାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ପୁଞ୍ଜିନିବେଶ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଉଭୟ ଦେଶ ଆଲୋଚନା କରିଥିଲେ। ବୈଠକ ଶେଷରେ ଗଣମାଧ୍ୟମ ସମ୍ମୁଖରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଜାପାନର ପ୍ରଧାନମନ୍ତ୍ରୀ ସାନାଇ ତାକାଇଚି ତାଙ୍କ ପାଇଁ ସାନ ଭଉଣୀ ପରି। ସେ କହିଥିଲେ ଯେ ଉଭୟଙ୍କ ମଧ୍ୟରେ କେବଳ ସରକାରୀ ସମ୍ପର୍କ ନୁହେଁ, ବରଂ ପରସ୍ପର ପ୍ରତି ଭରସା ଏବଂ ସମ୍ମାନର ସୁନ୍ଦର ସମ୍ପର୍କ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ କହିଥିଲେ ଯେ ଭାରତ ଓ ଜାପାନର ସମ୍ପର୍କ ଆଜିର ନୁହେଁ, ବହୁ ବର୍ଷ ଧରି ଉଭୟ ଦେଶ ଏକାଠି ମିଶି ବିଭିନ୍ନ କ୍ଷେତ୍ରରେ କାମ କରି ଆସୁଛନ୍ତି। ଭିତ୍ତିଭୂମି ବିକାଶ, ପ୍ରଯୁକ୍ତିବିଦ୍ୟା କିମ୍ବା ଅର୍ଥନୈତିକ ସହଭାଗିତା, ପ୍ରତ୍ୟେକ କ୍ଷେତ୍ରରେ ଏହି ଅସହଯୋଗ ଆହୁରି ମଜବୁତ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ମଧ୍ୟ ସ୍ମରଣ କରିଥିଲେ। ସେ କହିଥିଲେ ଯେ ଭାରତ ଏବଂ ଜାପାନର ବନ୍ଧୁତ୍ୱକୁ ଆହୁରି ସୁଦୃଢ଼ କରିବାରେ ସିଞ୍ଜୋ ଆବେଙ୍କର ବହୁତ ବଡ଼ ଅବଦାନ ରହିଛି। ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥାର ଅତ୍ୟନ୍ତ ଆତ୍ମୀୟତାର ସହ ଉତ୍ତର ଦେଇଥିଲେ। ସେ କହିଥିଲେ ଯେ ଭାରତ ଏବଂ ଜାପାନର ସମ୍ପର୍କ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଉଭୟ ଦେଶ ଗୋଟିଏ ପରିବାର ପରି ମିଶି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ସେ ଏହା ଉପରେ ମଧ୍ୟ ଜୋର ଦେଇଥିଲେ ଯେ ପ୍ରତ୍ୟେକ କଠିନ ସମୟରେ ଉଭୟ ଦେଶ ପରସ୍ପରର ସାଥୀ ହୋଇ ରହିବେ ଏବଂ ଏହି ବନ୍ଧୁତ୍ୱକୁ ଆହୁରି ମଜବୁତ କରିବେ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାନ ଭଉଣୀ ବୋଲି କହିବା କେବଳ ଏକ ସ୍ନେହପୂର୍ଣ୍ଣ ଶବ୍ଦ ନୁହେଁ, ଏହା ମାଧ୍ୟମରେ ସେହି ବାର୍ତ୍ତା ଦେଇଛନ୍ତି ଯେ ଭାରତ ଏବଂ ଜାପାନ ମଧ୍ୟରେ କେବଳ କୂଟନୈତିକ ସମ୍ପର୍କ ନୁହେଁ, ବରଂ ଭରସା, ବନ୍ଧୁତ୍ୱ ଏବଂ ଆତ୍ମୀୟତାର ମଧ୍ୟ ଏକ ଦୃଢ଼ ସମ୍ପର୍କ ରହିଛି। ଏହି ସମଗ୍ର ଘଟଣାକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି? ପ୍ରଧାନମନ୍ତ୍ରୀ ମୋଦିଙ୍କର ସାନ ଭଉଣୀ ବକ୍ତବ୍ୟ ଭାରତ ଏବଂ ଜାପାନର ଦୃଢ଼ ବନ୍ଧୁତ୍ୱର ପ୍ରତୀକ ବୋଲି ଆପଣ ଭାବୁଛନ୍ତି କି? ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।